ଛତିଶଗଡ଼ ବଢ଼ଉଛେ ଚାଷୀଙ୍କର ମୁଡ଼ ଦୁଃଖା। ଅଜଣା ପୋକ ଲାଗିର ଡରେ ଧାନ ଚାଷୀ, ଅଦୃଶ୍ୟ ସ୍ପାଇଡର ଲାଗିର ହଜଲାନ ଚାଷୀ ନିଦ। ଏକର ପିଛା 10-15 କ୍ୱିଣ୍ଟାଲ ଧାନ ନଷ୍ଟ ହେବା ଡର। ବରଗଡ଼ ଜିଲ୍ଲାକେ ଓଡ଼ିଶାର ଭାତହାଣ୍ଡି କହେସନ୍, ହେଲେ ଇହାଦେ ଇନର ଚାଷୀମାନଙ୍କୁ ଲାଗିଛେ ଅଦୃଶ୍ୟ ସ୍ପାଇଡରର ଡର। ବରଗଡ଼ ଜିଲ୍ଲା ବରହାଗୁଡ଼ା ଅଞ୍ଚଳର ଧାନ ଜମିଥି ଇହାଦେ ଧାନକ୍ଷେଡ଼ ସବୁ ପାଚବାକେ ବୟଲାନ। ହେଲେ ଅଦୃଶ୍ୟ ସ୍ପ୍ରାଇଡର ଲାଗିର ଧାନକ୍ଷେଡ଼ମାନଙ୍କେ ଫଲ ନାଇଁନ, ଖାଲି ଲାଲ ରଙ୍ଗ ହେଇ କିନା ରହିଯାଇଛେ। ଛତିଶଗଡ଼ନୁ ଆଇଥିବା ରଜନା ପୋକ ଲାଗିର ଚାଷୀଙ୍କର ମୁଡ଼ ଦୁଃଖା ଦିନକେ ଦିନ ବଢ଼ବାକେ ଲାଗୁଛେ। ଯେତେ ଉଷ କୀଟନାଶକ ପକାଲେ ଭି କିଛି ଫାଇଦା ନାଇଁ ହେବା। ଆମେ ଏଇ ବର୍ଷ ଭାବୁଥିଲୁ ଯେ ବହୁତ ବଢ଼ିଆ ଫସଲ ହେବା ବୋଲିକରି, ଆଉ ଧାନ ବି ଭଲ ହେଇଥିଲା, ବର୍ଷା ବି ଠିକ୍ ହେଉଥିଲା, କିନ୍ତୁ ଏନ୍ତା ଗୋଟେ ଗରମ ପାଗ ହେଲା ଯେ ଥଣ୍ଡା ନାଇଁ ହେବାର, ଧାନ ମାନେ ସବୁ ବାହାରି ଗଲାନ, ବୋଲେ ଇହାନେ ସବୁ ଧାନ ଏନ୍ତା କିସମର ପୋକ ଲାଗୁଛନ୍ ଯେ ସେ ପୋକ ଜଣା ବି ନା ପଡ଼ବା, ଆର୍ ସବୁ ଧାନ ଖେଡ଼ ମାନେ ଲାଲ ଲାଲ ହେଇଯାଉଛେ। ଏଇଟା କାଣା କର୍ମୁ ଯେ ଆମେ ଚିନ୍ତା, ଚାଷୀମାନେ ବହୁତ ଚିନ୍ତାରେ ଅଛୁ, କିନ୍ତୁ କିଏ ଦେଖବାର ନାହିଁ। ମଙ୍ଗସଟା ଯେନ୍ଟା ଯେ ପାର୍ଟିକୁଲାର କେତେଟା ଧାନ କିସମ କେ ହଉଛେ, ଆମ କୃଷି ବିଭାଗକେ ଆମ ଚାଷୀମାନଙ୍କୁ ସଚେତନ କରିବା ଦରକାର କି କେନ୍ କେନ୍ ଧାନ ମାନେ ଆପଣ ଖରିଫ ଋତୁରେ କଲେ ଧାନ ମାନେ ଭଲ ହେଇପାରବା, କେନ୍ସି କିସମର ପେଷ୍ଟିସାଇଡ଼ କେମିକାଲ ମାନେ ସ୍ପ୍ରେ କଲେ ବଞ୍ଚେ ପାରୁଥିଲେ, ଲେକିନ ଚାଷୀମାନେ ଜାଣି ନାଇଁ ପାରବା କି କେତେ ଟାଇମ୍ରେ ସେଟା ଲାଗୁଛେ। ସେ ଧାନ ବାହାରିଲା ପରେ ଆମେ ଜାଣିପାରୁଛେ, ସେ ଟାଇମ୍କେ କିଛି ଉଷ ସ୍ପ୍ରେ କଲେ ବି ଚାଷୀ କିଛି ଲାଭ ହେଇ ନାଇଁ ପାରବା। ସେଠି ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଜିଲ୍ଲାମାନଙ୍କେ ଇ ଅଦୃଶ୍ୟ ସ୍ପାଇଡରର ଡର ଅଟକା ଦେଖବାକେ ମିଳିଛେ। ଏକର ପିଛା 10-15 କ୍ୱିଣ୍ଟାଲ ଧାନ ନଷ୍ଟ ହେବା ଡର ଥିବାର ବେଳେ ସବୁ ଜାଣିକିନା ରାଜ୍ୟ ସରକାର ଚୁପ ଅଛନ୍। ସିଆଡ଼େ ଛତିଶଗଡ଼ ସରକାର ପୋକ ଲାଗିଥିବା ଜମିମାନଙ୍କେ ଧାନ ଚାଷ ନାଇଁ କରିକି ଅଲଗା ଚାଷ କରବାକେ ଗାଇଡ଼ଲାଇନ୍ ଜାରି କରିଛନ୍। ହେଲେ ଓଡ଼ିଶା ସରକାରଙ୍କର ନା ଏ ଉପରେ ନଜର ପଡ଼ୁଛେ, ନା ହିଁ ଏବେ ତକ ଚାଷୀଙ୍କୁ କେନ୍ସି ନିର୍ଦ୍ଦେଶ କୃଷି ବିଭାଗ ଆଡୁ ଦିଆଯାଇଛେ। ଛତିଶଗଡ଼ ସରକାର ଅଲରେଡ଼ି ଘୋଷଣା କରିସାରିଲେନ ଯେ ଅଦୃଶ୍ୟ ଫାଇଡର ଦ୍ୱାରା ଯେନ୍ ପ୍ରକାର ଚାଷ ପ୍ରଭାବିତ ହେବା, ଯେତିକି ଉତ୍ପାଦନ ହେଉଛେ 2 କ୍ୱିଣ୍ଟାଲରୁ 5 କ୍ୱିଣ୍ଟାଲ ଧାନ ନିଶ୍ଚିତ କମ୍ ଉତ୍ପାଦନ ହେବା ବୋଲିକରି ଜିଲ୍ଲା ପ୍ରଶାସନ ନିରବ ଦ୍ରଷ୍ଟା ସବୁ ସମୟରେ ସାଜିଛେ, ଇଥର ବି ସାଜିଛେ। ତ ଆମେ କହିବାର୍ ଲାଗି ଚାହୁଁଛୁଁ ଯେନ୍ ଅଦୃଶ୍ୟ ସ୍ପାଇଡର ଛତିଶଗଡ଼ରେ ଦେଖା ଦେଲାନ, ବରଗଡ଼କେ ନା ଆସୁ, ତାର୍ ଲାଗି ଜିଲ୍ଲା ପ୍ରଶାସନ କସସ୍ ରହୁନ୍। କେତେବେଳେ ଧାନ ଅଭାବୀ ବିକ୍ରିତ, କେତେବେଳେ ଦଲାଲ ରାଜ ଆର କଟନୀ ଛଟନୀ, ଇ ସବୁ ଭିତରେ ଏବେ ସାମ୍ନାକେ ଆଇଛେ ଅଦୃଶ୍ୟ ସ୍ପାଇଡର। ନିଜର ସୁନାର ଫସଲକେ ଆଇଁକେ ଆଗେ ନଷ୍ଟ ହେଉଥିବାର ଦେଖୁଛନ୍ ଚାଷୀମାନେ। କେବେ ଜିଲ୍ଲା ପ୍ରଶାସନ ଇ ଉପରେ ନଜର ଦେବା? ବରଗଡ଼ ନୁ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।